ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ହେଉଛେ ଆଦିବାସୀ ଇଲାକା। ଇ ଅଞ୍ଚଳରେ କିଛି କାମ ଧନ୍ଦା ନାଇ ମିଲବା ଲାଗି ବହୁତଟେ ଲୋକ ବାହାରକେ ଦାଦନ ଖଟି ପଲଉଛନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ପାଲଖମନ ଗାଁ ଯୁବକ ରଞ୍ଜିତ କୁମାର ଏକା ବାହାରକେ ଦାଦନ ଖଟି ନାଇ ଯାଇକିନା ନିଜର ଅଞ୍ଚଳ ନେଇ କିଛି କରବାକେ ଚାହିଁଥିଲେ। ଆର୍ ୟୁଟ୍ୟୁବ୍ ଦେଖବାର ବେଲକେ ଛତୁ ଚାଷ ବାବଦନେ ଜାଣବାକେ ପାଇଲେ। ପରେ ଏଇ ଚାଷ ବାବଦନେ ଭିନ୍ ଭିନ୍ ଜାଗାକେ ଯାଇଥିଲେ ଶିଖବାର ଲାଗି। 2019 ମସିହାରେ ପୁଆର ଛତୁ ମଞ୍ଜି ସାଙ୍ଗେ ଚାଷ ଲାଗି ଦରକାର ହେଉଥିବାର ଭିନ୍ ଭିନ୍ ସାମାନ ଯୋଗାଡ଼ କଲେ। ଆର୍ ଗୋଟେ ପଲ୍ଲୀ ହାଉସ୍ ବନେଇକିନା ମୂଲ କଲେ ଛତୁ ଚାଷ। ଚାଷକେ 3 ବରଷ ହେଇଥିବାର ବେଲକେ ଗାଁର ବେକାର ଯୁବକମାନଙ୍କେ ରୋଜଗାର ବିଲ୍ ଦେଇଛନ୍। କମ୍ ଖର୍ଚ୍ଚା ନେଇ ଚାଷ ହେଉଥିବାର ଲାଗି ବେକାର ବୁଲବାର ଅପେକ୍ଷା ଛତୁ ଚାଷ କଲେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ବୋଲି କହେସନ୍ ରଞ୍ଜିତ। 15 କେଜି ନୁ ଉପର ଛତୁ ବାହାରୁଥିବାର ବେଲକେ ଆଗକେ ସରକାରୀ ସାହାଯ୍ୟ ଆର୍ ସହଯୋଗ ମିଳିଲେ ଇ ଚାଷକେ ଆହୁରି ଆଗକେ ବଢ଼ାବେ ବୋଲି ବି କହିଛନ୍। ଏ ବର୍ଷ ଛୋଟ ଆକାରରେ ଟିକେ ଅଛେ, ନେକ୍ସଟ ବର୍ଷ ମୁଇଁ ଚେଷ୍ଟା ରଖିଛେ କି ବଡ଼ ଧରଣରେ କରିବି। କିଛି ସରକାରୀ ସହାୟତା ଅନୁଦାନ କିଛି କେନ୍ସି ଆଡ଼ୁ ଯଦି ମିଳିତା ବେଲେ ଆହୁରି ବଡ଼ ଆକାରରେ କରିକିରି ବେଶୀ ରୋଜଗାର କରିତି ବୋଲି ଭାବୁଛେ। ଡେଲି 2000 ଟଙ୍କା ବିକ୍ରି ହେଉଛେ, ବାହାରୁ ବହୁତ ଲୋକ ଦେଖିବାକୁ ଆସନ୍, କିଣିବାର୍ ଲାଗି ବି ଆସନ୍। ଏ ବରଷ ଟିକେ କମ୍ ହେଲା, ଆର ବରଷ ଆଉ ଟିକେ ଭଲସେ ଅଧିକା କର୍ମୁ ବୋଲିକିରି ଭାବୁଛୁ। ସିଆଡ଼େ ଛତି ଗୋଟେ ଭଲ ଲାଭ ଦେଉଥିବାର ଚାଷ, କମ୍ ଖର୍ଚ୍ଚାନେ ଇ ଚାଷ ହେଇଥିସି। ଅଞ୍ଚଳରେ ବହୁତଟେ ବେକାର ଯୁବକ ଅଛନ୍, କାମ ଧନ୍ଦା ନାଇଁ ମିଳିବାର ଲାଗି ବାହାରକେ ଦାଦନ ଖଟି ପଲଉଛନ୍। ସେମାନଙ୍କୁ ଯଦି ସରକାରୀ ସ୍ତରରେ କିଛି ସାହାଯ୍ୟ ଆର୍ ସହଯୋଗ ମିଳିଲେ ଭିନ୍ ଭିନ୍ ଚାଷ କରିପାରିବେ ବୋଲି କହିଛନ୍ ଅଞ୍ଚଳର ପୁର୍ଖା ଚାଷୀ ମହେନ୍ଦ୍ର ବାଗ। 2 ପଇସା ଭଲ ବି ରୋଜଗାର କରୁଛନ୍ ରଞ୍ଜିତ, ଆଉ ଇନର୍ ଛତୁ କୁଚିଣ୍ଡା ସମ୍ବଲପୁର ବହୁତ ବାହାରକେ ଯାଉଛେ, ଆଉ ଏ ଅଞ୍ଚଳର ସବୁ ଖାଉଟିମାନେ ପୁଆଲ ଛତିକି ଖାଉଛନ୍, ଆଉ ରଞ୍ଜିତ ବି ଭଲ 2 ପଇସା ରୋଜଗାର କରୁଛେ। କୁଚିଣ୍ଡାନେ ଆଦିବାସୀମାନଙ୍କ ଲାଗି ITDA ସଂସ୍ଥା କାମ କରୁଛେ। ଅଞ୍ଚଳରେ ବହୁତଟେ ଆଦିବାସୀ ରୋଜଗାର ନାଇ ପାଇକିନା ବେକାର ହେଇକି ବୁଲୁଛନ୍। ସେମାନଙ୍କୁ ଯଦି ଠିକ୍ ତାଲିମ ସାଙ୍ଗେ ପ୍ରୋତ୍ସାହନ ମିଳିପାରତା ସେମାନେ ବି ନିଜେ ରୋଜଗାର କରିବା ସାଙ୍ଗେ ଅଲଗାମାନଙ୍କୁ ବି ରୋଜଗାର ଦେଇପାରତେ। କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳକ ରିପୋର୍ଟ, ଆର୍କେଶ ନ୍ୟୁଜ୍।